କ୍ଲିନ୍ ଅଛି, ବାଛିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଆମେ କିଣିକି ଆଣୁ, ବାଛିବା ପାଇଁ ଯାହା ଯେଉଁ ଯାହା ଥିବ କି ଟାଣ ଥିବ, ଏମିତି ବଛା ହବ। ଏଇଟା ଧର ପୁରା ଶାଗଟା ନା, ଏଇଟା ତାର ଡାଙ୍ଗଟା। ଏଇ ସାଇଡ଼ରେ ଯେଉଁ ଏଗୁଡ଼ାକ ଅଛି, ଏଇଗୁଡ଼ା ହିଁ ଖାଲି କଢ଼ା ହବ ଏମିତି। ଆଉ ଏଇ ଡାଙ୍ଗଟା ନଷ୍ଟ କରାହବ। କିନ୍ତୁ ଯେହେତୁ ଏଇଟା ଭଲ ଅଛି, ଏଇ ଡାଙ୍ଗଟା ବି ଆମେ ଏଥିରେ ପକେଇକି ଖାଇଦେବୁ। ଆଚ୍ଛା। ଶାଗ ସବୁ ବଛା ବଛି କରିସାରିଲା ପରେ ତାକୁ ଅଧିକା ପାଣି ନେଇକି ବାଲ୍ଟିରେ 10-15 ମିନିଟ୍ ପାଇଁ ମୁଁ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ସେ ଶାଗକୁ ଛାଣିକି ଆଣିକି ବୋଉ ତାକୁ ଟିକି ଟିକି କରି କାଟିଦେଲା। ଆକ୍ଚୁଆଲି ଚଣା ଶାଗକୁ ଯେତେ ଛୋଟ କରି କାଟିବେ, ବନେଇ ସାରିଲା ପରେ ତାର ଟେଷ୍ଟଟା ସେତେ ଭଲ ଆସେ। ଆଉ ମୁଁ ମଝିରେ ଭିଡ଼ିଓ କରିପାରିଲିନି କେମିତି ହେଲା। ଆକ୍ଚୁଆଲି ବୋଉ ମୁଗ ଡାଲି ସିଝେଇକି ରଖିଥିଲା। ତାପରେ ରସୁଣ ଛୁଙ୍କ କଲା। ରସୁଣ ଛୁଙ୍କ କରିସାରିଲା ପରେ ଶାଗ ସେଥିରେ ପକାଇ ଭାଜିଲା। ତାପରେ ମୁଗ ଡାଲି ପକାଇଲା। ଯେମିତି ସଜନା ଶାଗ ମୁଗର ପ୍ରିପାରେସନ୍, ଏକ୍ଜାକ୍ଟଲି ସେମିତି। ଆଉ ତା ସହିତ ଏଇଠି ଆମର ଯାହା ହେଇଥିଲା ଖାଇବାରେ ସାଇଡ୍ ଆଇଟମ୍। ଆଉ ଆଜିର ଲଞ୍ଚ ଥିଲା ପଖାଳ ଭାତ ସହିତ ଚଣା ଶାଗ ଆଉ ବାଇଗିଣୀ।